ओडिशा सरकार चूरो। ये बड़ी अच्छी बात कही आपने। गुरुत्वपूर्ण सूचना, ओडिशा पुलिस और क्राइम ब्रांच रे नियुक्ति पाई मिनिमम क्वालिफिकेशन पंचम श्रेणी कर दी है। तेणु पंचम श्रेणी पढ़ुआ समस्त छात्र छात्री और लोक मैंने जिते जो मैंने भी पंचम श्रेणी पढ़ुंट से मैंने क्राइम ब्रांच किंवा ओडिशा पुलिस रे चाकरी करें। मजा आया कहीं गोटे पंचम श्रेणी पिला को पचारे, अरे पुओ कह जो जो लंठन बती रे जलिकी जन लोक 95 पड़ी मरीगला कहला तोटा पगलटा नंठन बती किए कह जलिकी मलानी सामान गोटे नंठन बती पोड़ी मरीगला जन लोक मत पगल बोली कहला चिंता करते जी गोटे पंचम श्रेणी पिला मुंडर ए आईडिया आसपारे जो लंठन बती जलिकी के मरी नाल क्राइम ब्रांच और ओडिशा पुलिस ये विश्वास करें कमी मुझिपाद दौर ब्राह्मण 65 वर्षर नवीन सरकार 24 मसीहार निश्चित गादीच्युत हम हेलो हाय नमस्ते मुझे आपने देखुं मो चेल रमियो सांटी जानते मुझे किसी दिन यहीपरी भिड मुझ लाख लाख दूसरी और तक गांठीटा किपर फटो आपने जानते आम जिते दिन जा मुझे जिते दिन जामर समीर सार को न्याय न मिले पर न्याय न मिले मो भिड करवा बंद करी ना जो भी टिके भी क्रू पाए मुझे नहीं भिड करी तो आज सेमती किसी भिड को नहीं आसमी किसी टपिक डिस्कसन करवा जो टपिक कि आम जो ओडिशा सरकार दुर्बलता आम क्राइम ब्रांच जो घुमई घुमई जा क्राइम ब्रांच जो दुर्बलता कहीं ये दुर्बलता आसी कौन पर डिस्कसन करवा जो मैंने मो भिड देखुं दयाक स्कीप करेंगे ना कि अधारू काटिक कारण यही भिडियो मुझे बहुत किसी कथ कह सीटा को आपने जाना दरकार तो आपण मन को अनुरोध कर स्कीप करेंगे आप टोटाल भिड को देखु एवं जदि समीर सर को न्याय देवाई चाहूंट आपण मैंने मो थ्रु मुझे अनुरोध कर प्लीज कमेंट बॉक्स रे निश्चय लिखा CBI। फ्रेंड वीडियो देखा पूर्व प्रथम सब्सक्राइब कर दिखाँ जदि किसी सब्सक्राइब करना तुरंत सब्सक्राइब कर दिखाँ घंटी बटन बेल आइकन ऑल बटन को दबाई दिंतु कारण आगू एमती वीडियो आसवर अच्छे जोटा कि आपंकर हूँ सोईदेव आपणकर खाली नुह क्राइम ब्रांच ओडिशा पुलिस और नवीन सरकार हूँ सोईवाला भाई वीडियो मुझे बनइबी तो से सब वीडियो आप प्रथम देखापी तो घंटी बटन बेल आइकन ऑल बटन को दबाव निरकार पीसी नौ खणी दुर्नीति दुनिया दुर्नीति ये कौन न्याय देव यही रंग पर ओडिशार 20 वर्ष भितर 10-12 जन पर पिला जा नवीन सरकार से हत्या कर ठीक कही ओडिशार एत गुड़ा केस रर्दाफाश हो पारे केवल आम सरकार सरकार दुर्बलता और दुर्बल सिस्टम पर आजापत कौन केसटा सल्व हो पार नहीं तेणुक जी सरकार से शक्त होता सरकार जी से दौड़ी था आम पुलिस कौन क्राइम ब्रांच कौन सब दौड़ी था जेहेतु सरकार जो दुर्बल हो जाइए आम सब सिस्टम ही दुर्बल हो गला ओडिशा सरकार कि पदक्षेप आम आसे जो क्राइम ब्रांच कौन से आसिले कौनटा करने आम ओडिशा पुलिस जहाँ कर मैंने पारालाखमुंडी पुलिस जहाँ करता ये मैंने से दौड़ खाली ना को मात्र क्राइम ब्रांच ना को मात्र पुलिस अदरवैज किसी ना जड़े लोक को डायरेक्ट पोड़ी दी पोड़ दीगला दुनिया आड़ को खड़ताल कर अरे मेन आसामी तो सामने ठिया होती आड़ खड़ताल करा करी से मारी ना तो ये क्राइम ब्रांच को पूरा पूरी चैलेंज ओडिशावासी जदि से मारी ना केमी पोड़ा से देखे डेमो अर्थात लाइफ देखेबे जे नंठन बत्ती जड़े केम जड़ी केमी मरे नंठन 100 ग्राम कि 150 ग्राम तेल था किरोसिन फुणी किरोसिन भी आम घर भी एमती पत्र लगे हाथ में फुंकी लिभे दे से जो पुणी फायर सेफ्टी मैन जड़े SEF मैंने निया लिभेबार ट्रेनिंग प्राप्त हो गए लंठन बती जलिक मरीगला पुणी को गोड़ हाथ बंधा होता से दौड़ी जा पारे ना ता चित्कार कि शुणा पारे ना मुँह में हाथ मरा होता से जड़े लोक रोचे जड़े मैडम रोला स्त्री से कौन कौटी जाइए डीएफओ घर से ना गोटे रूम्रे रोच
ସେଠି ଜଣେ ଜଳି ଯାଉଛି ମାନେ ଲାଗିବା ସଙ୍ଗେ ସଙ୍ଗେ ତ ସେ ଚିଲେ ଥୁଏ ଆ କିଛି ଗୋଟେ ଆକ୍ରମଣ ଲିଭେଇ ଦେବା ଏକରିଆ ସେଠି କିଛି ଜାଣିପାରିଲାନି ସେ ପରେ ପୋଡ଼ିଗଲା ପରେ ଆସିକି ସେ ପାଣି ଢାଳୁଥିଲା ଗପ ଶୁଣେଇଛି ଓଡ଼ିଶାକୁ ଆସିକୁ ଗପ ଶୁଣେଇଛି ସମସ୍ତଙ୍କୁ ଗପ ଶୁଣେଇଛି ଆଉ ଇଏ ଗପଟା ଦୋହରୁଛି ପୋଲିସ ଆଣ୍ଡ କ୍ରାଇମବ୍ରାଞ୍ଚ ଦେଖନ୍ତୁ ଏଠି ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ତ ଜଣେ ମୋତେ କମେଣ୍ଟ କରିଥିଲେ ଓନ୍ଲି ୱାନ୍ ପର୍ସନ୍ ଆଜି ଯାଏ ମୁଁ ଭିଡ଼ିଓ ବନେଇବା ଭିତରେ ଜଣେ ମୋତେ ଏଇଭଳିଆ କମେଣ୍ଟ କରିଛନ୍ତି ଆଉ କେହି ବି ଆଚାପ ତୁମ କମେଣ୍ଟରେ ବ୍ୟାଡ୍ କମେଣ୍ଟ ମୋତେ କେହି ଦେଇନାହାନ୍ତି ଜଣେ ଖାଲି କହିଥିଲେ କି ସିଏ ତା'ର ଗାଣ୍ଡି ମରାଲ ତୁ କହିବା ପାଇଁ କି ଏଇ କଥାଟା ମୁଁ କହୁଛି ମୋର ମୁଁ ତାକୁ ଚିହ୍ନିନି କି ଜାଣିନି କି ସେ ମୋର କୌଣସି ସମ୍ପର୍କୀୟ ନୁହଁ କି ଘର ପାଖ ଲୋକ ବି ନୁହଁ ଠିକ୍ ଅଛି ଏଇ ଘଟଣାରୁ ମୁଁ ତାଙ୍କୁ ଜାଣିଲି ଯେତେବେଳେ ମୁଁ ତାକୁ କଷ୍ଟଟା ସାମ୍ନାକୁ ଆସିଲା ମୁଁ ତାଙ୍କୁ ଜାଣିଲି ମୁଁ କହୁଛି ସେଇ ଭାଇଙ୍କୁ ଆପଣମାନେ ଯଦି ଆପଣଙ୍କ ଭିତରେ ବି କେହି ଯଦି ଏଇଭଳିଆ ଭାବୁଥିବ ମୁଁ ଆପଣମାନଙ୍କୁ କହୁଛି ସେ ଘଟଣାରେ ଆଜି ତା'ର ଘଟିଛି କାଲି ଆମର ଘଟିବ କାଲି ଆଉ କାହାର ଘଟିବ ତ ଏ ଘଟଣାରେ ସମସ୍ତେ ଭାଇ ଭାଇ ହେଇକି କେମିତି ଏ ଘଟଣାଟାକୁ କୌଣସି କେସ୍ ତ ଆଜି ପର୍ଯ୍ୟନ୍ତ ସଲ୍ଭ ହେଇନି ମୁଁ ଚାହୁଁଛି ଏଇ କେସ୍ଟା ନିହାତି ସାମ୍ନାକୁ ଆସିବା ଦରକାର ଏଇ କେସ୍ର ପର୍ଦ୍ଦାଫାସ ହେବା ଦରକାର ତ ସେଇଥିପାଇଁ ଆପଣମାନଙ୍କ ମତ ନିହାତି ଆବଶ୍ୟକ ଆପଣମାନେ କମେଣ୍ଟ କରନ୍ତୁ ଏ କମେଣ୍ଟ ମୁଁ ଟ୍ୱିଟ୍ କରିବି ସିଧା ସେଣ୍ଟ୍ରାଲକୁ ସାଧାରଣ ଲୋକ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ ସେ ପଞ୍ଚାନବେ ଭାଗେ ପୋଡ଼ିଗଲା କି ଯାହା ହେଲା ବି ସେ ସ୍ତ୍ରୀ କେମିତି ଦାୟୀ ହେବନି ତାକୁ କ'ଣ ପାଇଁ ଆରେଷ୍ଟ କରୁନି ନବୀନ ସରକାର ମୁଁ କିଛି ବୁଝିପାରୁନି ଖାଲି ଆପଣ ବୁଝିପାରୁନାହାନ୍ତି ତାହା ନୁହେଁ ସାରା ଓଡ଼ିଶାବାସୀ ବୁଝିପାରୁନାହାନ୍ତି କି ମୁଁ ବି ବୁଝିପାରୁନି କେହି ବୁଝିପାରୁନାହାନ୍ତି କାହିଁକି ତାଙ୍କୁ ଆରେଷ୍ଟ କରାଯାଉନି କିନ୍ତୁ ଗୋଟେ କଥା ଆମେ ବୁଝିପାରୁଛୁ କାହିଁକି ଆରେଷ୍ଟ କରାଯାଉନି କାରଣ ଏଥିରେ ସିଧାସଳଖ ଲିଙ୍କ୍ ରହୁଛି ଆମ ବିଜେଡ଼ି ସରକାର ନବୀନ ବାବୁଙ୍କର ଯେଉଁଥିପାଇଁ କି ତାଙ୍କ ସରକାର ଉପରେ କିଛି ଆଞ୍ଚ ଆସିପାରିବ ସେହି ଦୃଷ୍ଟିକୋଣରୁ ତାଙ୍କୁ ଆରେଷ୍ଟ କରାଯାଉନାହିଁ କାହିଁକି ନା ଜଣକୁ ଥାପଡ଼ ମାରିଲେ କି କାହାକୁ କମେଣ୍ଟ କଲେ ଗୋଟେ ସାମାନ୍ୟ ଛୋଟ ଛୋଟ ଘଟଣାରେ ଜଣକୁ ଆରେଷ୍ଟ କରିକି 6 ମାସ 7 ମାସ ପର୍ଯ୍ୟନ୍ତ ଜେଲ୍ ହେଇଯାଇପାରୁଛି କିଛି ପ୍ରୁଫ୍ ନଥାଇ ମଧ୍ୟ ଏଥିରେ ସବୁ ପ୍ରକାର ପ୍ରୁଫ୍ ଆଗରେ ଥୁଆ ହେଇକି ଭିଡ଼ିଓ ଭାଇରାଲ ଯେତେ ଭିଡ଼ିଓ ସବୁ ଭାଇରାଲ ହେଇଥିଲା ସବୁ ଆଗରେ ଥୁଆ ହେଲେ ମଧ୍ୟ କିଛି ତା'ର ହେଇପାରୁନି ଏଇଟା ଖାଲି ମୁଁ ଧୃତରାଷ୍ଟ୍ର କହିନାହିଁ ସେ ଧୃତରାଷ୍ଟ୍ର ଭଳିଆ କାମ କରୁଛି 100 ପୁଅକୁ ମାରିଛି ଧୃତରାଷ୍ଟ୍ର ଇଏ ସେଇ ରଙ୍ଗ ନବୀନ 100 ପୁଅକୁ ମାରିଛି ଆଉ ଏଠି ସବୁ ପ୍ରକାର ପ୍ରୁଫ୍ ଥାଇକି ବି ପୋଲିସ ଆଣ୍ଡ କ୍ରାଇମବ୍ରାଞ୍ଚ ଆଉ ସରକାର ତାଙ୍କର ଗୋଟେ ସାମାନ୍ୟ ଗୋଟେ ବହିର ପଡ଼ିଥିବା ଗପଟାକୁ ଏଠି ପୁଟ୍ କରିଦେଇଛନ୍ତି ଯେ ସମୟ ସାର ବସିଥିଲେ ଲଣ୍ଠନର ବତୀଟା ଲଣ୍ଠନଟା ପଡ଼ିଗଲା ଲଣ୍ଠନ ବତୀ ନିଆଁ ଲାଗିଗଲା ଏବଂ ତା ଦେହଟା ଜଳିଗଲା ଏବଂ ସେ ମରିଗଲା ବାସ୍ ଗପ ଶେଷ ଆଉ ଆମ ସରକାର ବି ଶେଷ ତ ଏଇ ସାମାନ୍ୟ ଗପଟାକୁ ସେମାନେ ବିଶ୍ୱାସ କରିଦେଉଛନ୍ତି ଆଉ ଏତେ ସାରା ଓଡ଼ିଶାର ଲୋକ ଚିଲଉଛନ୍ତି ତାଙ୍କ ପରିବାର କାନ୍ଦୁଛି ସମସ୍ତେ କାନ୍ଦୁଛନ୍ତି ଏବଂ ଭିଡ଼ିଓ ଭାଇରାଲ ହେଇକି ସବୁ ସାମ୍ନାକୁ ଆସୁଛି ତାପରେ ବି କ'ଣ ତୁମ ଭିତରେ କିଛି ଚେତନା ପଶୁନି ଇଏ ଆମ ସରକାରରେ ଲୋକଙ୍କୁ ଆସାମୀଙ୍କ ଘରକୁ ଯାଆନ୍ତି ପୋଲିସ ପଚାରିବା ପାଇଁ ହେଲା ଏଇଟା ଖାଲି କେବଳ ତାଙ୍କ ପାଇଁ ଆଇନଟା ଲାଗୁ ନା କେବଳ ବିଦ୍ୟାଭାରତୀ DFO ଏଇମାନଙ୍କ ପାଇଁ ଆଇନଟା ଲାଗୁ ସାଧାରଣ ଲୋକଙ୍କ ପାଇଁ ନାହିଁ ସେମାନେ ହେଉଛନ୍ତି ମୁଣ୍ଡି ପରା ତାଙ୍କ ପାଇଁ ଆଉ ଆଇନ ଲାଗୁ ହେବ ସେମାନଙ୍କ ପାଖକୁ ଯିବେ କ୍ରାଇମବ୍ରାଞ୍ଚ ତାଙ୍କ ଘରକୁ ଯିବେ କ୍ରାଇମବ୍ରାଞ୍ଚ ହେଲା ଆଉ ଆମ ସାଧାରଣ ଲୋକଙ୍କ ପାଖକୁ ଆସିବା ପାଇଁ ତାଙ୍କର ଟାଇମ୍ ନାହିଁ ଆଉ ସାଧାରଣ ଲୋକଙ୍କ କଥା ଯଦି ଉଠିବ ସେ ସେପଟରୁ ଲୋକ ପଠେଇକି ଘୁଷାଡ଼ି ସାମାନ୍ୟ ଗୋଟେ କମେଣ୍ଟ ମାର କି ଗୋଟେ ଯେକୌଣସି ଗୋଟେ ଚୋରି କର କି ପକେଟ୍ ମାର ହଉ ଯେକୌଣସି ଛୋଟ ଛୋଟ ଘଟଣାରେ ଘୁଷାଡ଼ି ବାଡ଼େଇ ବାଡ଼େଇ ନେବେ ଏମାନେ ଏଠି କୋଟି କୋଟି ଟଙ୍କା କାରବାର ହେଇଛି ଯଦି ମୁଁ ଏଇଠି ଗୋଟିଏ କଥା ଏ ନ୍ୟୁଜ୍ ଜଣାଉଛି ଯଦି ବିକେ ପାଣ୍ଡିଆନ ଯେଉଁ 5G ସଚିବ ଅଛନ୍ତି ସେ ତାଙ୍କ ପୁଅ ମୁଣ୍ଡରେ ହାତ ଦେଇ କହିପାରିବେ କି ମୁଁ ଏ ଘଟଣାରୁ ସମ୍ପୃକ୍ତ ନୁହେଁ କି ଗୋଟେ ଟଙ୍କା ନେଇଛି ବୋଲି 5G କେବଳ ନାଁଟାକୁ ବ୍ରାଣ୍ଡ କରିବା ପାଇଁ ହେଲା କେବଳ ବିକେ ପାଣ୍ଡିଆନ ନାଁଟାକୁ ବ୍ରାଣ୍ଡ କରିବା ପାଇଁ ପପୁଲାର ହେବା ପାଇଁ କେବଳ ବାହାର କରିଥିଲା 5G ତା'ମାନେ 5G କେତେଟା ଟି ଏଠି ଓଡ଼ିଶାରେ କାମ କରୁଛି ଆଉ କେତେଜଣ ସେ ଟିଟାକୁ ମାନୁଛି ସେଇଟା ସେ କେବେ ବୁଲିକି ଦେଖିଲା ଗଲା ପଳେଇଲା କେଉଁଠିକି ମେଡ଼ିକାଲକୁ ଟିକେ ପକେଇଦେଲା ଟର୍ଚ୍ଚ ଲାଇଟ୍ କେଉଁଠି କ୍ୟାମେରା ପକେଇକି ଦେଖିଦେଲା ସେଇଟାକୁ ଦେଖେଇଦେଲା ବେଳକୁ ଆମେ ଯାଇଥିଲୁ ଦେଖୁଥିଲୁ କିନ୍ତୁ ଏଫଜାପତ ବି ଥାନାରେ ପୋଲିସମାନଙ୍କର ବ୍ୟବହାର ଲୋକଙ୍କ ପ୍ରତି କ'ଣ ରହିଛି ସେଇଟା ଥରେ ଆସିକି ଛଦ୍ମବେଶରେ ଆସିକି ଦେଖନ୍ତୁ ଜାଣିପାରିବାର ଅଛି ଜଣେ ଗରିବ ଲୋକ ହେଇକି ଆସିକି ଦେଖନ୍ତୁ ଜଣେ ଗରିବ ଲୋକଙ୍କୁ କେଉଁଭଳିଆ ବ୍ୟବହାର କରାହୁଏ ଏଠି ବିକେ ପାଣ୍ଡିଆଙ୍କର ପୁରାପୁରି ଲିଙ୍କ ଅଛି ଆମର ଜଙ୍ଗଲ ମନ୍ତ୍ରୀଙ୍କ ସହିତ ଆଉ ଯେଉଁ ବିକ୍ରମ ଆରୋଗ୍ୟ ମନ୍ତ୍ରୀ ଅଛନ୍ତି ସେ ତାଙ୍କ ପୁଅ ମୁଣ୍ଡ ଉପରେ ହାତ ରଖିକି କହିବେ କି ମୁଁ ଏ ଘଟଣାର ସମ୍ପୃକ୍ତ ନୁହେଁ କିମ୍ବା ଟଙ୍କାଟେ ନେଇଛି ଆଉ ଗୋଟେ କଥା ବିକ୍ରମ ଆରୋଗ୍ୟ ଜଙ୍ଗଲ ମନ୍ତ୍ରୀ ଆଚ୍ଛା ଜଙ୍ଗଲ ମନ୍ତ୍ରୀ ହେଉଛନ୍ତି DFOଙ୍କର ଧର୍ମ ବାପା DFO ହେଉଛନ୍ତି ଜଙ୍ଗଲ ମନ୍ତ୍ରୀଙ୍କ ଧର୍ମ ପୁଅ ଆଚ୍ଛା ତାଙ୍କ ପିଏ ସିଏ ବି ତାଙ୍କର କୌଣସି ଧର୍ମ ହେଇଯିବ ନା ଆଉ ତା ମାଇକିନାର ଧର୍ମ ଭାଇ ଯଦି ସେମାନେ ସମ୍ପୃକ୍ତ ନୁହନ୍ତି ସେମାନେ କ'ଣ ପାଇଁ
ଡିଏଫ୍ଓକୁ ସସ୍ପେଣ୍ଡ କରୁନାହାନ୍ତି, ସେ ମମତା ରାଣୀ ପଣ୍ଡାକୁ ସସ୍ପେଣ୍ଡ କରୁନାହାନ୍ତି, ବିଦ୍ୟା ଭାରତୀକୁ ଆରେଷ୍ଟ କରୁନାହାନ୍ତି, କ'ଣ ପାଇଁ? କିଛି ଅଧିକ ତଥ୍ୟ ପାଇଛନ୍ତି ଘଟଣା ବାବଦରେ ବା କୌଣସି ଲୋକଙ୍କର ଇନଭଲ୍ଭମେଣ୍ଟ ବାବଦରେ ବା ତାଙ୍କ ସ୍ତ୍ରୀଙ୍କର ଇନଭଲ୍ଭମେଣ୍ଟ ବାବଦରେ ତୁମେ ତୁରନ୍ତ ଆରେଷ୍ଟ କରୁନାହାନ୍ତି କାହିଁକି? ଏଠି ପା ଉପରୁ ଅର୍ଡ଼ର ନାହିଁ, ଏମାନେ କରିବେ କ'ଣ? ଏମାନେ ତ ଚଳଣି ଚମଣ୍ଡା, ଏମାନେ କରିବେ କ'ଣ? ଉପରୁ ବା ଅର୍ଡ଼ର ନାହିଁ, ଆମ ପା ସରକାର ଶୋଇପଡ଼ିଛନ୍ତି, ସରକାର ପୁରା ନାଙ୍ଗୁଡ଼ ଜାକିକି ବସିଛନ୍ତି, ତାଙ୍କ ରାଜ୍ୟରେ କେଉଁଠି କ'ଣ ଘଟିଯାଉଛି କ'ଣ ହେଇଯାଉଛି ତା'ର କିଛି ପରୱା ନାହିଁ, ବାସ୍ ତାଙ୍କୁ ଗାଦି ଦରକାର ମୁଖ୍ୟମନ୍ତ୍ରୀ, ଆଉ କିଛି ଦରକାର ନାହିଁ ହେଲା। ଓଡ଼ିଶାର ଲୋକ ମରନ୍ତୁ, ମାରିଦିଅନ୍ତୁ, ରେପ୍ ହଉ, ଗଣଦୁଷ୍କର୍ମ ହଉ, ଯାହା ହୋଇଛି ହେଇଛି, ତା'ର କିଛି ଯାଉନି ଆସ ହେଲା। ଆପଣମାନେ ଥରେ ଦେଖନ୍ତୁ ପଛକୁ ଯାଇକି ଏମିତି କେତେ ଘଟଣା ଏମିତି ପଡ଼ିଯାଇଛି ପେଣ୍ଡିଙ୍ଗ। ଆମେ 14 ଦିନ ଏଫଆଇଆର୍ ଦେଲୁ, ସେ ସେଇଟାର ଆମକୁ କପି ଦେଲେ, 302 ବି ଦଫା 3 ନାଁରେ ନାଗିଲା, ଆମେ ତଦନ୍ତ କରିବୁ। 14 ଦିନ କେସ୍ ଫାଇଲ୍ ହେଇଛି, ଏଯାବତ୍ ତାଙ୍କୁ ଆରେଷ୍ଟ କରାଯାଉନି, ଓଲ୍ଟି ତାଙ୍କ ଘରକୁ ଯାଇକି ଚା ପିଇକି ତାଙ୍କୁ ପଚରା ଉଚରା କରିକି ପଳାଇ ଆସୁଛନ୍ତି। ତା'ମାନେ ଏଠି ଆପଣ ଗୋଟେ କଥା ବୁଝିଯାଆନ୍ତୁ ଯେ ଓଡ଼ିଶାର ଲୋକଙ୍କ ତାଙ୍କ ପାଖରେ କିଛି ବାଳମୁଣ୍ଡ, ଓଡ଼ିଶା ଲୋକଙ୍କୁ ତାଙ୍କର କିଛି ପରୱା ନାହିଁ, ଓଡ଼ିଶା ଲୋକଙ୍କର ମତ ତାଙ୍କର ଆବଶ୍ୟକ ନାହିଁ, ଯେହେତୁ ସେମାନେ ଗୋଟେ ପୋଷ୍ଟ ପାଇଯାଇଛନ୍ତି, ତାଙ୍କୁ ଯେତେବେଳେ ଗୋଟେ ପୋଷ୍ଟିଂ ଦେଇ ଦିଆହେଇଛି, ସେମାନେ ନିଜେ ନିଜେ ମୁଣ୍ଡି ଭାବି ଦେଉଛନ୍ତି, ସେମାନେ ନିଜେ କହୁଛନ୍ତି ଆମେ ଗୋଟେ ମୁଣ୍ଡି, ଆମ ଯାହା ଇଚ୍ଛା ଆମେ ସେୟା କରିବୁ, ମିଡ଼ିଆ ଆଗରେ କିଛି କହିବାର ନାହିଁ, ଯିଏ ଆସିଲା ଆସାମୀ ଆସିଲେ କହିଲାନି, ଆଉ ଆମ ପୋଲିସ କ୍ରାଇମ୍ର ଯିଏ ଆସିଲା ଲୁଚେଇଲା। ତା'ମାନେ ଏଠି କ'ଣ ଚାଲିଛି, ଭିତରେ ଗୋଟେ ବଡ଼ ସୁଡ଼ଙ୍ଗ ଖୋଳା ହେଇଛି, ଆଉ ସେ ସୁଡ଼ଙ୍ଗ ଗୋଟେ କେତେ ବାଟ ଯାଇଛି ଆପଣମାନେ ଜାଣିଥିବେ, ଏହାର ଯେଉଁ ସୁଡ଼ଙ୍ଗ ପୁରା କେନ୍ଦ୍ରବନ୍ଧ ଯାଇଛି। ମୁଁ ଯାହା ଫିଲ୍ କରୁଛି, ଆପଣମାନେ ଯାହା ଫିଲ୍ କରୁଛନ୍ତି, ଓଡ଼ିଶାରେ କିଛି କେହି କରିପାରିବିନି, ତା'ର ଦରକାର CBI ଇନକ୍ୱାରି, କେବଳ ସେଇ ଜଣେ ହିଁ ଏଠି ସବୁକିଛି କରିବ। CBI ସେଣ୍ଟ୍ରାଲରୁ ଆସିବା ଦରକାର, ଏବଂ ସେଣ୍ଟ୍ରାଲରୁ ଆସି ଏଠି ନିରପେକ୍ଷ ଭାବରେ ଏଠି ତଦନ୍ତ କରିବେ। ଆଉ ଏ ଯେଉଁ ଲଣ୍ଠନରେ ପଡ଼ିକି ଜଣେ ଲୋକ 95% ପଡ଼ିଯିବା ଲୋକ, ହଁ, ଏ ଘଟଣାଟାକୁ ସେ କେଉଁ ଭଳିଆ ନେବେ, ସେ ଶୁଣିବା ମାତ୍ରେ ଯଦି ଗାଲକୁ ନ ବସେଇବ, ଆପଣମାନେ ଦେଖିବେ। ତ ସେଇ ସେଣ୍ଟ୍ରାଲ ବା ସେଣ୍ଟ୍ରାଲରୁ CBIକୁ ଆଣିବା ପାଇଁ ହେଲେ ଆପଣମାନଙ୍କର ସହଯୋଗ, ସାରା ଓଡ଼ିଶାବାସୀମାନଙ୍କର ସହଯୋଗ ନିହାତି ଦରକାର। ଏତେ ସବୁ ଡକ୍ୟୁମେଣ୍ଟସ୍ ଥାଇକି, ଏତେ ସବୁ ପ୍ରମାଣ ଥାଇକି ତଥାପି ସେମାନେ ବିଦ୍ୟାଭାରତୀକି ଆରେଷ୍ଟ କଲେନି, ସେମାନେ ପଳେଇଲେ, ତ ମୁଁ ବୁଝିପାରୁନି ଯେ କାହିଁକି ସେମାନେ ଆରେଷ୍ଟ କରୁନାହାନ୍ତି। ମୁଁ ଏହା ଭାବୁଛି ଯେ ବିଦ୍ୟାଭାରତୀକି ଆରେଷ୍ଟ ନ କରିବାର ଗୋଟେ କାରଣ ଏହା ହେଇପାରେ ଯେ ଯେହେତୁ ୟା ଭିତରେ ବଡ଼ ବଡ଼ ଲୋକଙ୍କର ଇନଭଲ୍ଭମେଣ୍ଟ ରହୁଛି, ତ ବାଇଚାନ୍ସ ବିଦ୍ୟାଭାରତୀକି ଆରେଷ୍ଟ କଲେ ସେଇ ଲୋକମାନଙ୍କ ନାଁ ପଳେଇ ଆସିବ ଏବଂ ସରକାର ମାନେ ବଦନାମ ହେଇଯିବ। ଏଠି ଓଡ଼ିଶା ଲୋକଙ୍କର ଏତେ ଡିମାଣ୍ଡ ସତ୍ତ୍ୱେ ବି, ତାଙ୍କ ପରିବାର ଲୋକଙ୍କର ଏତେ ଡିମାଣ୍ଡ ସତ୍ତ୍ୱେ ବି, କ'ଣ ପାଇଁ ବିଦ୍ୟାଭାରତୀ, DFO ଏବଂ ସେ ରୁଷିଆ ଏମାନଙ୍କୁ କାହିଁକି ଆରେଷ୍ଟ କରୁନି, ଯେହେତୁ ତାଙ୍କ ବିରୁଦ୍ଧରେ 302 ଦଫା ଲାଗିସାରିଛି। ତଦନ୍ତ ସମ୍ପୂର୍ଣ୍ଣ ଭାବରେ ଦିଗହରା, କାହିଁକି ଗୋଟେ ଗୋଟେ କରିକି ଆପଣ କାଲି ଯାଇକି ପଚାରିଲେ ପ୍ରଶ୍ନ ବିଦ୍ୟାଭାରତୀ କି, କିନ୍ତୁ ଯେଉଁ ପ୍ରଶ୍ନ ପଚାରିବା ପୂର୍ବରୁ କ୍ରାଇମବ୍ରାଞ୍ଚ ଯେଉଁ ପ୍ରିପାରେସନ୍ ହେବା କଥା ସେ ପ୍ରିପାରେସନ୍ ନାହିଁ। ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଏମାନେ ଟାର୍ଗେଟ୍ କରିଛନ୍ତି ଯେ କେସ୍ଟାକୁ ଦବେଇବେ ହେଲା, ସେଥିପାଇଁ ଏମାନେ ଏତେ ଟାଇମ୍ ନେଉଛନ୍ତି, ବାସ୍ କୌଣସି ଜିନିଷଟାକୁ ସିରିୟସ୍ଲି ନେଉନାହାନ୍ତି ହେଲା। କାହାକୁ ଜେରା କରିବା ପାଇଁ ହେଲେ ପ୍ରଥମେ ତା ଆଗରୁ ସବୁ ପ୍ରକାର ପ୍ରଶ୍ନକୁ ରେଡ଼ି କରାଯାଇଥାଏ, ଏବଂ ତାକୁ ପୁରା ଘାଣ୍ଟିବା ପାଇଁ, ତା ମାଇଣ୍ଡଟାକୁ ସ୍କ୍ରାଚ୍ କରିବା ପାଇଁ ସେ ପ୍ରଶ୍ନଗୁଡ଼ିକ ତିଆରି ହୋଇଥାଏ। କିନ୍ତୁ ଏମାନେ ଡାଇରେକ୍ଟ ଗଲେ, ପଚାରିଦେଲେ, ଦୁଇଟା ଖାଇଦେଲେ ପଳେଇ ଆସିଲୁ, କିଛି ନା ବିନ୍ଦାସ୍, ହଁ, ହେଲା ହେଲା ନହେଲା ନାହିଁ, ତାଙ୍କର କ'ଣ ଫାଟିଛି, ତାଙ୍କର ଢୋ, ସେମାନେ ଚାକିରି କରୁଛନ୍ତି, ଦରମା ପାଉଛନ୍ତି, ତାଙ୍କର କ'ଣ ହେଲା, ଏଇଭଳିଆ ସିଷ୍ଟମ୍ରେ ଏଠି ଚାଲିଛି। କ୍ରାଇମବ୍ରାଞ୍ଚ ପୋଲିସ ଏଇଭଳିଆ ସିଷ୍ଟମ୍ ଦେଇ ଯାଉଛନ୍ତି, ଯେଉଁଥିପାଇଁ କି ଜଣେ ଲୋକଙ୍କୁ ନିଆଁରେ ପଡ଼ିକି ମାରିଦିଆଗଲା ପରେ ବି ଏଯାବତ୍ ଦୋଷୀ ବିନ୍ଦାସ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି, ୟେସ୍ କରୁଛନ୍ତି, ମଜା କରୁଛନ୍ତି। ରେକର୍ଡ଼ କରାଯାଇଥିବା ସମସ୍ତ ବୟାନ ଯାଞ୍ଚ କରାଯିବ ଓ ତଦନୁସାରେ ପରବର୍ତ୍ତୀ ପଦକ୍ଷେପ। ହାତ ଯୋଡ଼ିଛି ଭାଇ, ତଦନ୍ତ ତଦନ୍ତ କରିକି ଆଉ କାନ ପକାନି, ଖାଲି ତଦନ୍ତ ତଦନ୍ତ କରାଯିବ, ତା'ପରେ ଦେଖାଯିବ, ତଦନ୍ତ କରାଯିବ, ତା'ପରେ ଦେଖାଯିବ। ତମେ ତ ସବୁ ତ ତଦନ୍ତ କରୁଛ, ଆଉ କ'ଣଟା ତାର ଉପାଡ଼ୁଛ? କିଛି ନାହିଁ, ଖାଲି ତଦନ୍ତ, ତା'ପରେ କହିବି, ତଦନ୍ତ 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 ତଦନ୍ତ, ତା'ପରେ ନିର୍ଦ୍ଧନ୍ତ ଚୁପ୍। ମୁଁ ଶେଷରେ ଖାଲି ଏତିକି କଥା କହିବି, ତଦନ୍ତ କ'ଣ ହେଲା, ତଦନ୍ତ କେତେ ବାଟ ଗଲା, ତଦନ୍ତରେ କ'ଣ ଘଟୁଛି, ମୋର କିଛି ଘଣ୍ଟା ଜାଣିବାର ନାହିଁ, ବାସ୍ ମୋତେ ଖାଲି ଏତିକି କଥା କହିଦେବେ, ବାସ୍ ଆମ ଓଡ଼ିଶାବାସୀଙ୍କୁ ଖାଲି ଏତିକି ଆନ୍ସର୍ ଦେଇଦେବେ, ଯଦି ତାକୁ ହତ୍ୟା କରାହେଇଛି ବା ତାଙ୍କୁ ପୋଡ଼ିକି ମାରିଦିଆହେଇଛି, କିଏ ମାରିଲା, କାହିଁକି ମାରିଲା, ବାସ୍। ସେକେଣ୍ଡରେ ଯଦି ସେ ମାରିନାହାନ୍ତି, ଲଣ୍ଠନବତୀର 100 ତେଲରେ ପୋଡ଼ିକି ମରିଯାଇଛନ୍ତି, ତାହେଲେ ତାକୁ ଲାଇଭ୍ ଡେମୋ କରିକି ଦେଖାନ୍ତୁ, ଜଣେ ଲୋକ
100 ग्राम तेल किरोसिन रे किपरि 95% पड़ी मरी जाऊँ से लाइव डेमो करके सारा ओडिशावासी को देखा बास एति कर दिंतु काम खत्म सांग माने वीडियो जदि भल लगे लाइक एंड शेयर सब्सक्राइब करी घंटी बटन बेल आइकन को दबाई देबे कारण भाई को टिके सपोर्ट मिले आ आपण मान के सहित एमिति सब बेले पई जोड़ रखतिबे आ सब बेले नुवा नुवा अपडेट आपण मान को देबी आ रोस्टिंग करी तांको गांडीटा पठाई देबी तो ए वीडियो एते मात्रा शेयर करंतु एते मात्रा देखंतु जेमिति ए वीडियो सीधा सड़क आम क्राइम ब्रांच सार मैंने देखिए और टे छनका पशे किसी करेंगे नचे छाड़देवे सीबीआई को छाड़े बस रही जय जगन्नाथ भल रुतु समस्ते।